ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ଆମେ ଗେଟୱେ ଅଫ୍ ଇଣ୍ଡିଆରୁ ବାହାରି ଯାଇଥିଲୁ ଏଲିଫେଣ୍ଟା କେଭ୍କୁ। ବାଟରେ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ଆଉ ବଡ଼ ବଡ଼ ଜାହାଜ ଦେଖିବା ପାଇଁ ମିଳୁଥିଲା। ତାହାର ଦୃଶ୍ୟ ସତରେ ନିଆରା ଥିଲା। ଆମେ ଏଲିଫେଣ୍ଟା କେଭ୍ରେ ପହଞ୍ଚି କରି ପ୍ରଥମେ ଟିକେ ୱାଟର ମିଲନର ମଜା ନେଇଥିଲୁ। ତାପରେ ବାହାରି ଯାଇଥିଲୁ ଟୟ ଟ୍ରେନ୍ର ଏକ୍ସପିରିଏନ୍ସ ନେବା ପାଇଁ। ତ ଟୟ ଟ୍ରେନ୍ ଆସିଯାଇଥିଲା। 5 ମିନିଟ୍କୁ ଥରେ ଲେଖା ଟୟ ଟ୍ରେନ୍ ଆସିଯାଉଛି। ଆପଣମାନେ ତାର ମଜା ନେଇପାରିବେ, ନହେଲେ ଚାଲିକିରି ବି ଯାଇପାରିବେ। କିନ୍ତୁ ଚାଲିକିରି ଗଲେ ଆପଣମାନଙ୍କୁ ବହୁତ ଟିକେ କଷ୍ଟ ହେଇପାରେ, କିନ୍ତୁ ଟୟ ଟ୍ରେନ୍ରେ ଗଲେ ବହୁତ ମଜା ଲାଗିବ। ତ ବାଟରେ ଗଲାବେଳେ ବହୁତ ସୁନ୍ଦର ଲାଗୁଥିଲା, ମଜା ଲାଗୁଥିଲା। ବାବୁ ମଧ୍ୟ ଏନ୍ଜୟ କରୁଥିଲା। ତାପରେ ଏଲିଫେଣ୍ଟା କେଭ୍କୁ ଉଠିବା ଯିବା ପୂର୍ବରୁ ପାହାଚ ବହୁତ ସାରା ଆସୁଛି। ତ ଆପଣମାନେ ଚାହିଁଲେ ଏମିତି ସବାରିରେ ମଧ୍ୟ ଆସିପାରିବେ। ଆପଣମାନଙ୍କୁ ଟେକିକିରି ସେମାନେ ଆଣି ପକାଇବେ। 3000 ପର୍ ପର୍ସନ୍ ଥିଲା। ତ ଆପଣମାନେ ଆସିପାରିବେ, କିନ୍ତୁ ଯେଉଁମାନେ ଚାଲିପାରିବେ, ସେମାନେ ଏମିତି ପାହାଚରେ ବି ମଧ୍ୟ ଆସିପାରିବେ। ବହୁତ ସାରା ପାହାଚ ଅଛି, ତ ଦେଖିକିରି ଆସିବେ। ତ ଏମିତି ଥିଲା ଏଲିଫେଣ୍ଟା କେଭ୍। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।